ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ୍ ପରୀକ୍ଷା। ହେଲେ ପରୀକ୍ଷା ପ୍ରଶ୍ନପତ୍ର ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ମୋବାଇଲରୁ ମୋବାଇଲ। ସୂଚନାଯୋଗ୍ୟ, କେନ୍ଦ୍ରାପଡ଼ା ଜିଲ୍ଲା ଆଳିବଜାରରେ ଏଭଳି ଘଟଣା ଘଟିଛି। କିନ୍ତୁ ଏହି ପ୍ରଶ୍ନ ଅସଲି କିମ୍ବା ନକଲି ତାହା ସ୍ପଷ୍ଟ ହୋଇନାହିଁ। ପ୍ରଥମ ଦିନରେ ଏହିଭଳି ଅଭିଯୋଗ ହେଉଛି, କିଏ ଏହି ପ୍ରଶ୍ନପତ୍ର ଭାଇରାଲ କରିଛି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଭଦ୍ରକ ଜିଲ୍ଲା ଧାମରାସ୍ଥିତ DPCL କୋଇଲା ଅନଲୋଡିଂ ବୋଲ୍ଡରେ ଅଗ୍ନିକାଣ୍ଡ ଘଟିଛି, ଫଳରେ ବହୁ ପରିମାଣରେ କୋଇଲା ସହ ସେଠାରେ ଥିବା କିଛି ମେସିନ୍ ପୋଡ଼ିଯାଇଛି। ଆଜି ବହୁତ ସୁରକ୍ଷା ଭିତରେ ମାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଛି। ବର୍ଷ ପରୀକ୍ଷା ଦେଉଛନ୍ତି 608,031 ଜଣ ଛାତ୍ରଛାତ୍ରୀ। ପାକିସ୍ତାନକୁ ପୁଣି ଥରେ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜ ମାଟିରେ ଆତଙ୍କବାଦ କାର୍ଯ୍ୟକଳାପକୁ ବନ୍ଦ କରିବା ପାଇଁ ଆମେରିକା ପକ୍ଷରୁ ବାରମ୍ବାର ପାକିସ୍ତାନ ଉପରେ ଚାପ ପକାଯାଉଛି। ଇଡି ତୃତୀୟ ସମନ ଜାରି କରିଛି ନୀରବ ମୋଦିଙ୍କୁ। ଆଗାମୀ 26 ସୁଦ୍ଧା ପ୍ରତ୍ୟକ୍ଷ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛି ଇଡି। ଭଏସ୍ ଅଫ୍ ଇଣ୍ଡିଆର ଏକ ପ୍ରତିଯୋଗୀକୁ କିସ୍ କରି ଫସି ଯାଇଛନ୍ତି ବଲିଉଡ୍ ଗାୟକ ପାପନ। ଶୋରେ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ପାପନ ନିଜ ଫେସବୁକ୍ ପେଜ୍ରେ ଏକ ଲାଇଭ୍ ଭିଡ଼ିଓ ସେୟାର କରିଥିଲେ। ଏହି ଭିଡ଼ିଓରେ ପାପନ ଜୁନିୟର ପ୍ରତିଯୋଗିତାକୁ କିସ୍ କରିଥିଲେ। ଏହାକୁ ନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଛି।